ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗାକୁ ବିସ୍ତାର କରିବା କ୍ଷେତ୍ରରେ ଆଉ ଏକ ମାଇଲ୍ ଖୁଣ୍ଟ ସ୍ଥାପନ ନିମନ୍ତେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଭୁବନେଶ୍ୱରରେ କମ୍ପ୍ରେଡସ୍ ନ୍ୟାଚୁରାଲ ଗ୍ୟାସ୍ର ଯୋଗାଣ ଏବଂ ସିଏନ୍ଜି ଚାଳିତ ସ୍କୁଟରର ଶୁଭାରମ୍ଭ କରିଛନ୍ତି। ଗେଲ୍ ଇଣ୍ଡିଆ ଦ୍ୱାରା କାର୍ଯ୍ୟାନ୍ୱିତ ହୋଇଥିବା ସମୃଦ୍ଧଶାଳୀ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଏବଂ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ କାର୍ଯ୍ୟ ଭୁବନେଶ୍ୱର ଓ କଟକରେ ଆରମ୍ଭ ହୋଇଛି। ଭୁବନେଶ୍ୱରଠାରେ ପୂର୍ବ ଭାରତର ପ୍ରଥମ ସିଏନ୍ଜି ଷ୍ଟେସନ ଉଦ୍ଘାଟନ ତଥା ସିଏନ୍ଜି ଚାଳିତ ଅଟୋ ଓ ସ୍କୁଟର ଶୁଭାରମ୍ଭ କରିବା ଅବସରରେ ଶ୍ରୀ ପ୍ରଧାନ ପେଟ୍ରୋଲ ଡିଜେଲ ତୁଳନାରେ ସିଏନ୍ଜି ବ୍ୟବହାର କଲେ 30-40% ଖର୍ଚ୍ଚ କମିବ ବୋଲି କହିଛନ୍ତି। ଇଏ ମୋଦିଜୀଙ୍କର ଓଡ଼ିଶା ପାଇଁ ନବବର୍ଷର ଉପହାର। ଯେତେବେଳେ ଭାରତ ବର୍ଷର ସହରାଞ୍ଚଳ ଆଜି ପରିବହନର ପ୍ରଦୂଷଣ କାରଣରୁ ସହରାଞ୍ଚଳ ଅନ୍ୟାନ୍ୟ ପ୍ରଦୂଷଣ କାରଣରୁ ବଡ଼ ଚିନ୍ତାରେ ଅଛି, ସେ ସେମାନେ ଭୁବନେଶ୍ୱରରେ ବେଳେ ଥାଉଥାଉ ଆମେ ସିଏନ୍ଜି ଉପଲବ୍ଧ କରିବାରେ ଆମେ ସଫଳ ହୋଇଛୁ। ମୁଁ ଗେଲ୍କୁ ଧନ୍ୟବାଦ ଦେବି। ସିଏନ୍ଜି ଆସିବା କାରଣରୁ ଇଏ 30-40% ଶସ୍ତା ଇନ୍ଧନ ମିଳିବ, ଯାହାଦ୍ୱାରା ସାଧାରଣ ପରିବାରର ଜଣେ ବ୍ୟକ୍ତି ମାସକୁ 600-900 ଟଙ୍କା ବଞ୍ଚାଇ ପାରିବ। ଭାରତର ଅନେକ ସହର ପରିବହନ ସମ୍ପର୍କିତ ପ୍ରଦୂଷଣ ସହ ଲଢ଼େଇ କରୁଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ସିଏନ୍ଜି ସ୍ମାର୍ଟ ଫୁଏଲ୍ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। बोले तो जैसे आप सी एन जी की बात करें तो सी एन जी तो बेसिकली आपको मालूम है कि सस्ता फ्यूल है, एनवायरमेंटल फ्रेंडली फ्यूल है और इसको जलाने से कोई भी प्रदूषण नहीं होता है, जिसको हम कार्बन डाइऑक्साइड, कार्बन मोनोऑक्साइड, नाइट्रोजन डाइऑक्साइड, नाइट्रोजन मोनोऑक्साइड, सल्फर डाइऑक्साइड, सल्फर मोनोऑक्साइड या उसको शॉर्ट फॉर्म में कॉक्स, नॉक्स और सॉक्स बोलते हैं। ये डीजल और पेट्रोल के जलाने से वो जो प्रदूषण होता है वो प्रदूषण इसमें नहीं है। दूसरी बात यह है कि सी एन जी की जो कॉस्ट है वो सी एन जी की कॉस्ट 59.06 पर के जी में रखी है, जो डीजल और पेट्रोल से बहुत कम है। और तीसरी बात यह है कि इसका जो माइलेज है वो बहुत ज़्यादा है। सी एन जी की गाड़ी से अगर टू व्हीलर की बात की जाए तो कम वो 70-80 किलोमीटर गाड़ी चलती है प्रति के जी, और थ्री व्हीलर की बात की जाए तो कम से कम 60 किलोमीटर गाड़ी चलती है प्रति के जी, और फोर व्हीलर की बात की जाए तो 35-40 किलोमीटर गाड़ी चलती है प्रति के जी। तो इसलिए यूज़र को, खरीदने वाले को, सी एन जी गाड़ी को यूज़ करने वाले को कभी भी सी एन जी स्टेशन पर बार बार पेट्रोल पम्प जाने की, सी एन जी स्टेशन जाने की जरूरत नहीं पड़ती है। एक बार आप भरवा लीजिए और आपकी गाड़ी से काफ़ी लंबे टाइम तक के लिए आप फ्री हो जाते हैं। ତେବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭୁବନେଶ୍ୱରରେ ସିଏନ୍ଜି ଯୋଗାଣ ଏବଂ ସିଏନ୍ଜି ଚାଳିତ ସ୍କୁଟରର ଶୁଭାରମ୍ଭକୁ ନେଇ ସମସ୍ତେ ବେଶ୍ ଖୁସି ଅଛନ୍ତି। ଚନ୍ଦ୍ରଶେଖରପୁରରେ ଏହି ସିଏନ୍ଜି ଷ୍ଟେସନ ଶୁଭ ଉଦ୍ଘାଟନକୁ ନେଇ ଅଟୋ ଚାଳକ ଏବଂ ସ୍କୁଟି ଚାଳକ ନିଜର ମତବ୍ୟକ୍ତ କରିଛନ୍ତି। ମାଇଲେଜ ୱାଇଜ ତ ବହୁତ ଭଲ ଦେଖୁଛି, 80 ଦେଖୁଛି, ଆଉ ପଇସା ବି 59 ରୁପିଜ୍ ପର୍ କେ ଜି ଅଛି, ତ ପଇସା ବି ସେଭ୍ ହେବ, ପେଟ୍ରୋଲରେ ଅଧିକା ଖର୍ଚ୍ଚ ହେଉଥିଲା ଆମର। ଦୁଇଟା ପର୍ବ ଏଥିରେ ଆମେ ଅଧିକା କମ୍ ଖର୍ଚ୍ଚରେ ଅଧିକ ଇନକମ୍ କରିବୁ, ଫାର୍ଷ୍ଟ। ସେକେଣ୍ଡ ହେଉଛି ପଲ୍ୟୁସନ୍ ମୁକ୍ତ ହେଇଟା ଅଛି, ଫାର୍ଷ୍ଟ। ଥାର୍ଡ଼ ହେଉଛି ଯେଉଁମାନେ ମୋବାଇଲ୍ କଥା ହେଇପାରୁଛନ୍ତି, ବିରକ୍ତ ହେଉଥିଲେ ମୁଁ ଅଟୋରେ ଘରେ କଥା ହେବି, ସେ ବ୍ୟସ୍ତ ହେଉନାହାନ୍ତି, କଥା ହେଉଛନ୍ତି ଆରାମରେ, କହୁଛନ୍ତି କେଉଁ ଗୋଟେ ଆପଣ କରୁଛନ୍ତି ଏମିତି, ଆମେ ଜାଣିପାରୁନି, ଏଇଟା ସାଉଣ୍ଡଲେସ୍ ପୁରା ଷ୍ଟାର୍ଟ ଅଛି ନାହିଁ। ଏଥିରେ ଆମେ ଦେଉଛୁ କଷ୍ଟମର ଆମେ ବାନ୍ଧି ହେଉଛନ୍ତି, ରୋଜଗାର ବି ଅଧିକା ହେଉଛି ଆଉ ଖର୍ଚ୍ଚ ବି କମ୍ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।